ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବଙ୍କୁ ବହୁତ ଧନ୍ୟବାଦ ଦେବି। ସେ ଗଭୀର ଭାବରେ ଅନ୍ତତଃ ପକ୍ଷେ ଚିନ୍ତା କରୁଛନ୍ତି ଯେ ମୁଁ ଯେଉଁ ବକ୍ତବ୍ୟ ଦେଉଛି ବା ଯାହା କରୁଛି ତାଙ୍କୁ କିଛି କିଛି ପରିମାଣରେ ଆଘାତ ଦେଉଛି ବା ତାଙ୍କର କ୍ଷତି ପହଞ୍ଚାଉଛି। ସେଥିପାଇଁ ସେ ଅତ୍ୟନ୍ତ ବିନମ୍ରତା ସହିତ ମୋତେ ସମ୍ପାଦକୀୟ ଲେଖିବା ଏବଂ ଦଳରେ ରହିବା ଭିତରେ ଗୋଟିଏ ନିଷ୍ପତ୍ତି ନେବା ପାଇଁ ଆହ୍ୱାନ ଦେଇଛନ୍ତି। ନନ୍ଦିଘୋଷ ଭାଇମାନେ ତ ପ୍ରତାପ ଦେବଙ୍କ ଆହ୍ୱାନ ବୋଲି ତାକୁ ଶୀର୍ଷକ କରିଛନ୍ତି, ଏଟାକୁ ମୁଁ ଗୋଟେ ଆହ୍ୱାନ ବୋଲି ଭାବୁନାହିଁ। ମୋର କିନ୍ତୁ ଆଉ ଗୋଟିଏ କଥା ପାଇଁ ପ୍ରତାପ ଦେବଙ୍କୁ ଧନ୍ୟବାଦ ଦେବି। ଗତ 2 ଦିନ ଧରି ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବ୍ଲାକମେଲ୍ ବ୍ଲାକମେଲ୍ ଶବ୍ଦଟାକୁ ବାରମ୍ବାର ବ୍ୟବହାର କରୁଥିଲେ। ମୁଁ ବ୍ଲାକମେଲ୍ ଶବ୍ଦର ଅର୍ଥ ମୁଁ ଯେତିକି ଜାଣେ, ଯାହାର କିଛି ଲୁଚାଇବାକୁ ଥିବ ବା ଡରିବାକୁ ଥିବ ବା କିଛି ଦୁର୍ବଳତା ଥିବ ସେ ହିଁ ବ୍ଲାକମେଲ୍ ହୁଏ ବୋଲି ସାଧାରଣତଃ ଆମେ ଧରିଥାଉ। ତେଣୁ ମୁଁ ତ ସେଭଳି କିଛି ଜାଣିନାହିଁ ବା ସମସ୍ତେ ଭାବୁଥିବେ ମୁଁ କିଛି କିଛି ବୋଧେ ଦଳର ବା ସେ ବ୍ୟକ୍ତିମାନଙ୍କର ଦୁର୍ବଳତା ଜାଣିଛି, ସେଥିପାଇଁ ମୁଁ ତାକୁ ବ୍ଲାକମେଲ୍ କରୁଛି ବୋଲି କହୁଛନ୍ତି। କିନ୍ତୁ ଆଜି ପ୍ରତାପ ଦେବ ଯେଉଁ କଥାଟି କହିଛନ୍ତି ଯେ ବ୍ଲାକମେଲ୍ର ସେ ଦ୍ୱିତୀୟ ପରିଭାଷା କରିଛନ୍ତି ଯେ ଆପଣ ଦଳରେ ବି ଅଛନ୍ତି ଆଉ ସମ୍ପାଦକ ବି ଅଛନ୍ତି। ସମ୍ପାଦକ ଲେଖିଲା ବେଳେ ଦଳ ବିରୁଦ୍ଧରେ ଲେଖିଲେ ସେଇଟା ଅନୁଶାସନ ବିରୋଧରେ ଯାଉଛି, ଏବଂ ସମ୍ପାଦକ ଲେଖିବା କଥା ଯଦି ଆପଣ ଦଳ ଛାଡ଼ି ଦିଅନ୍ତୁ ଏବଂ ସମ୍ପାଦକ ନହେଲେ ସମ୍ପାଦକ ଲେଖନ୍ତୁ ନା। ୟା ପୂର୍ବରୁ ଅନେକ ଲୋକ ମଧ୍ୟ ସମ୍ପାଦକରେ ବିରୋଧ କରନ୍ତୁ ନାହିଁ ବୋଲି କୁହାଯାଏ। ଏ ସମ୍ପର୍କରେ ଯେଉଁ ଦ୍ୱନ୍ଦ୍ୱଟି ଅଛି ସବୁ କ୍ଷେତ୍ରରେ ଏ ଦ୍ୱନ୍ଦ୍ୱଟି ନଥାଏ। ଯେହେତୁ ମୁଁ 2-3ଟି ବୃତ୍ତିରେ ଅଛି, ମୁଁ ଖବରକାଗଜ ବାହାର କରୁଛି, ସମ୍ପାଦକ ମଧ୍ୟ ଅଛି ଏବଂ ଦଳରେ ଜଣେ ସାଧାରଣ କର୍ମୀ ହିସାବରେ ମଧ୍ୟ ଅଛି, ସେଥିପାଇଁ ଏ ପ୍ରକାର ଦ୍ୱନ୍ଦ୍ୱ ହେବାଟି ସ୍ୱାଭାବିକ। କିନ୍ତୁ ମୁଁ ଯାହା ସମ୍ପାଦକୀୟରେ ଲେଖୁଛି ବା କହୁଛି ସେଇଟା କେଉଁଠୁ ଅନୁଶାସନ ବିରୁଦ୍ଧରେ ଯାଉଛି ସେଇଟା ମୁଁ ବୁଝିପାରୁନି। ମୁଁ ଯାହା କହୁଛି ବା ଲେଖୁଛି ତାହା ଦଳର ବୃହତ୍ତର ସ୍ୱାର୍ଥ ପାଇଁ ଲେଖୁଛି। ଏହାଦ୍ୱାରା ଦଳର କଲ୍ୟାଣ ହେବ ପଛେ ଅମଙ୍ଗଳ ହେବ ନାହିଁ। ଦଳ କାହାକୁ ଡରୁଛି? ଦଳ କାହିଁକି ଏକଥାକୁ ଡରୁଛି? ଦଳ ଏତେ ଶକ୍ତିଶାଳୀ, ଆମେ ପରା କହୁଥିଲୁ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ବିଜୁ ଜନତା ଦଳ କାହାକୁ ଖାତିର କରେ କି? ବିଜୁ ଜନତା ଦଳର ପ୍ରତି ବିକଳ୍ପ ନାହିଁ, ବିଜୁ ଜନତା ଦଳର କୌଣସି ବିକଳ୍ପ ପ୍ରତିଦ୍ୱନ୍ଦ୍ୱୀ ଦଳ ନାହିଁ। ବିଜେପି ଦଳକୁ ମଧ୍ୟ ଆମେ ପ୍ରତିଦ୍ୱନ୍ଦ୍ୱୀ ଦଳ ବୋଲି ଭାବୁନା। ଏଭଳି କ୍ଷମତା, ଏଭଳି ସମର୍ଥନ, ଏଭଳି ସଦିଚ୍ଛା ଓଡ଼ିଶାବାସୀଙ୍କ ପାଇବା ପରେ ଆମେ କାହିଁକି ଏଭଳି କିଛି କରିବାକୁ ଯିବା ଯେ ଛୋଟ ଛୋଟ ଅଭିଯୋଗ ଆମ ବିରୁଦ୍ଧରେ ଆସିବ? ଏଇଟା ହିଁ ଥିଲା କଥା। ଏବଂ ବିଜୁ ଜନତା ଦଳ ଏତେ ବଡ଼ ଦଳ, ଆଞ୍ଚଳିକ ଦଳ, 25 ବର୍ଷ ଧରି ନିରଙ୍କୁଶ କ୍ଷମତା ପାଇଛନ୍ତି, ତାଙ୍କର ଅସୁବିଧା କ'ଣ ହେଉଛି? ଆଉ ଦଳର ଗୋଟିଏ ଲୋକ, ମୁଁ ଯେତେବେଳେ ଦଳ ଭିତରେ ସମ୍ପାଦକ ସେଥିପାଇଁ ଦେଖୁଥିବେ ମୁଁ ବହୁତ କମ୍ ସମ୍ପାଦକ ଲେଖୁଛି, ମୋର ତ ପ୍ରତି ରବିବାର ଲେଖିବା କଥା। ଗତ ରବିବାର ଦିନ ବହୁତ ଲୋକ ଫୋନ୍ କରି ବୁଝୁଛନ୍ତି କାହିଁ ଆଜି ଆପଣଙ୍କର କିଛି ଆଉ ହାଲଚାଲ ବାହାରିଲା ନାହିଁ। ଏହାକୁ ମୁଁ ଗୋଟିଏ କମ୍ପ୍ଲିମେଣ୍ଟ ହିସାବରେ ନେଉଛି। ଲୋକ ଅପେକ୍ଷା କରି ରହିଛନ୍ତି ଯେ ଆମର ସାଧାରଣ ଜୀବନ ବିଷୟରେ ଆମେ କି ମତ ମନ୍ତବ୍ୟ ଦେଉଛୁ। କେଉଁ କଥାଟି ଦଳର ଶାସନ ଅନୁଶାସନ ବିରୁଦ୍ଧରେ ଗଲା ମୁଁ ଜାଣିପାରୁନି। ଦଳୀୟ ଫୋରମ କହିଲେ କାହାକୁ ଆପଣ ବୁଝୁଛନ୍ତି? କ'ଣ ତୃତୀୟ ମହଲାରେ ଆମର ଗୋଟେ ଦଳୀୟ ଅଫିସ୍ ଅଛି କି? ମୁଁ ତ ସେଇ କଥା ହିଁ କହୁଛି, ଦଳର ଅଫିସ୍ଟିକୁ ତୃତୀୟ ମହଲାରୁ ଚଲେଇଲେ ହେବ ନାହିଁ। ସଚିବମାନେ ଯେଉଁମାନେ ସରକାରରୁ ଦରମା ପାଉଛନ୍ତି, ସଚିବ ହୋଇଛନ୍ତି, ସେମାନେ ଦଳୀୟ କଥାରେ ମୁଣ୍ଡ ପୂରାଇବା ଉଚିତ ନୁହେଁ। ଏଇଟା କେଉଁ ଅନୁଶାସନହୀନତାର ପରିଚୟ ଦେଲା? ଆମ ଦଳରେ କ'ଣ କେହି ନେତା ନାହାନ୍ତି? ଆମ ଦଳରେ ଦଳକୁ ସମ୍ଭାଳିବା ପାଇଁ କ'ଣ ଆଉ ବ୍ୟକ୍ତି ନାହାନ୍ତି? କେବଳ ଏଇ ଜଣେ 2-4 ଜଣ IAS ଅଫିସର ସେଇମାନେ ହିଁ ଦଳକୁ ସମ୍ଭାଳି ପାରିବେ? ତାଙ୍କର ଯଦି ଦଳୀୟ କାର୍ଯ୍ୟକ୍ରମ କରିବାର ଅଛି ସେ ତାଙ୍କ ପଦବୀରୁ ଇସ୍ତଫା ଦେଇ ଦଳକୁ ପୂରାପୂରି ସମ୍ଭାଳନ୍ତୁ, କାହାର କିଛି ଆପତ୍ତି ରହିବ ନାହିଁ। ମୋ କଥାଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତାଙ୍କ ବିରୋଧରେ କହିଲି, ତାଙ୍କ ବିରୋଧରେ କହିଲି କି? ମୁଁ କହିଲି ଆପଣମାନେ ଯେତେବେଳେ ଆପଣ ପରର ଛିଦ୍ର ଖୋଜିଲା ବେଳେ ନିଜ ଛିଦ୍ରଟିକୁ ଦେଖନ୍ତୁ, ବୁଝିପାରୁଛନ୍ତି ତ? ଆପଣମାନେ ଯେତେବେଳେ ବାରମ୍ବାର ପ୍ରଶ୍ନ କଲେ, ଆପଣ ବାରମ୍ବାର ଦଳ ବଦଳେଇଛନ୍ତି। ମୁଁ କହିଲି ମତ କ'ଣ ବଦଳେ ନାହିଁ? ମତ ଯଦି ବଦଳିବ ଦଳ ବଦଳିବାର ଗୋଟେ ଅସ୍ୱାଭାବିକତା କେଉଁଠି? ବିଜେଡ଼ି ଦଳରେ ଯେଉଁମାନେ ଅଛନ୍ତି ସେମାନେ କ'ଣ ଅଧା କଂଗ୍ରେସରୁ ଆସିନାହାନ୍ତି?
ଚିଠା ଦେବି କି ଆପଣ ସାମ୍ବାଦିକ ହିସାବରେ ଆମଠୁ ଏ ସାହାଯ୍ୟ ଚାହୁଁଛନ୍ତି, ଆପଣ ଇଏ କରିବା କଥା, ଆପଣ ରାଉରକେଲାରୁ ଧରି ଆସନ୍ତୁ, ଭୂପେନ୍ଦ୍ର ସିଂ ପାଖରେ ପଶନ୍ତୁ, ସେମାନେ କ'ଣ ଦଳ ବଦଳେଇ ନାହାନ୍ତି କି? ଆପଣ ଯେଉଁ ପ୍ରଶ୍ନଟା ପଚାରୁଛନ୍ତି, ଯେତେବେଳେ ପରିବର୍ତ୍ତିତ ପରିସ୍ଥିତିରେ ମୁଁ କହିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟ ସେସନ ଆରମ୍ଭ ହେବା ଆଗରୁ ସାଂସଦମାନଙ୍କୁ ଡାକିକି କହିଲେ ଯେ ଏଥର ଓଡ଼ିଶାକୁ ଅବହେଳା କରାଯାଉଛି ଏବଂ ଆମେ ସଂସଦରେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ଏ ସମ୍ପର୍କରେ ଉଠାଇବା। କିନ୍ତୁ ଯେତେବେଳେ ନୋ କନଫିଡେନ୍ସ ମୋସନ ଆସିଲା ଆମେ ତାଙ୍କୁ ସମର୍ଥନ କଲୁ। ଏ ମତ ପରିବର୍ତ୍ତନ ହେଲା ନା ହେଲା ଗଣମାଧ୍ୟମରେ ମୁଁ ଜାଣିନି ଆପଣ କେବେଠୁ ହେଇଗଲେଣି ଦଳର ଅନୁଶାସନ ଇନଚାର୍ଜ ଏବଂ ତାର ପରିଭାଷା ଅନୁଶାସନର ପରିଭାଷା କ'ଣ? ମୁଁ ତ ଆଉ ଥରେ କହୁଛି ପ୍ରତାପ ଦେବ ଯାହା କହିବେ କ'ଣ ବେଦରକାର? ପ୍ରତାପ ଦେବ ଗୋଟେ ପରାମର୍ଶ ଦେଇଛନ୍ତି, ସେ କହିଛନ୍ତି ଅତି ସମ୍ମାନର ସହିତ କହିଛନ୍ତି, ସୌମ୍ୟବାବୁ ଜଣେ ଗୁଣୀ ଜ୍ଞାନୀ ଲୋକ, ବହୁତ ଅନୁଭବ ତାଙ୍କ ଅଛି, ମୁଁ ତାଙ୍କୁ ପରାମର୍ଶ ଦେବା ଦରକାର ନାହିଁ, ଯଦି ସେ ସମ୍ପାଦକ ଲେଖିବାକୁ ଚାହୁଁଛନ୍ତି ଲେଖନ୍ତୁ, ଦଳରେ ନ ରୁହନ୍ତୁ, ଦଳରେ ରହି ସମ୍ପାଦକ ଲେଖିବାଟା ଠିକ୍ ହେଉନି। ଆପଣମାନେ ମୁଖ୍ୟମନ୍ତ୍ରୀ ପଠେଇ ନାହାନ୍ତି, କହୁଛନ୍ତି ସିଏମ୍ ଯାଇଛି ସେଠିକୁ, ଇଏ ତ ନୂଆ ଶାସନର ପରିଭାଷା ମୁଁ ଦେଖୁଛି। ସିଏମ୍ଙ୍କ ଅଫିସ୍ କେଉଁଠି? ସିଏମ୍ଙ୍କ ଅଫିସରେ ଆଉ କିଏ ଯାଇଛି? ସେଇ ଗୋଟିଏ ଲୋକ ସିଏମ୍ଙ୍କ କଥା ବୁଝୁଛି, ସେଇ ଗୋଟିଏ ଲୋକ ସରକାରୀ କଥା ବୁଝୁଛି, ସେଇ ଗୋଟିଏ ଲୋକ ଲୋକଙ୍କ ସୁଖ ଦୁଃଖ କଥା ବୁଝୁଛି, ଏହା ଗୋଟିଏ ସାଧାରଣ ଜନତା ପାଇଁ ଗୋଟିଏ ଅପମାନଜନକ କଥା ନୁହେଁ କି? ସାଧାରଣ ନେତାଙ୍କ ପାଇଁ ମୁଁ ତ ସେଇ କଥା କହିଛି, ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା, ସେ କଥାର ଉତ୍ତର ଦେଉନାହାନ୍ତି ଯେ ସେମାନେ ଅସହାୟ, ତାଙ୍କ ଦ୍ୱାରା ସାହାଯ୍ୟ ସିଝିବ ନାହିଁ, ତେଣୁ ମୁଖ୍ୟମନ୍ତ୍ରୀ ତାକୁ ବିଶ୍ୱାସ କରୁନାହାନ୍ତି, ତାଙ୍କ ମନ୍ତ୍ରୀମାନଙ୍କୁ ବିଶ୍ୱାସ କରୁନାହାନ୍ତି, କେବଳ ଜଣେ ଲୋକ ଅଛି ସେଇ ଲୋକ ଉପରେ ସବୁ ଅଠା ଛିଡ଼ିଛି, ସେ ତ ସେ ସ୍ୱାଭାବିକ ଭାବରେ ଏତେ କ୍ଷମତା ଏତେ ସମର୍ଥନ ଏତେ କଥା ଦେଖିଲେ ଯେ କୌଣସି ଲୋକ ବିଭୋର ହେଇଯିବ। କାହା କହିଲେ? ଆପଣ ଦେଖିଛନ୍ତି ଭିଡ଼ିଓ ବାର୍ତ୍ତା? ମୁଖ୍ୟମନ୍ତ୍ରୀ କ'ଣ ଏତେ ଅସହାୟ ହେଇଗଲେଣି ଯେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅସ୍ପଷ୍ଟ ଭାଷାରେ କହିବେ ମୁଁ ପଠାଉଛି ସୁଖ ଦୁଃଖ ବୁଝିବା ପାଇଁ? ଏଇଟା ଏଇ ଶାସନରେ ଆମେ ବିଶ୍ୱାସ କରିବା କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଭାଗ୍ୟବାନ ବ୍ୟକ୍ତି, ଏଭଳି ସଦିଚ୍ଛା ଏଭଳି ସମର୍ଥନ ଏଭଳି ଆବେଗ କୌଣସି ଗୋଟିଏ ବ୍ୟକ୍ତି ଭାରତ ଇତିହାସରେ ପାଇନାହିଁ। ଓଡ଼ିଶାବାସୀ ତାଙ୍କୁ ଯେତିକି ଶ୍ରଦ୍ଧା ସମ୍ମାନ ଦେଇଛନ୍ତି, ଯେତିକି ସମର୍ଥନ କରୁଛନ୍ତି, ଯେତିକି ବିଶ୍ୱାସ କରୁଛନ୍ତି, ସେତିକି ସମର୍ଥନ ବିଶ୍ୱାସ ଆଉ କେହି ଓଡ଼ିଶାରେ ପାଇନଥିଲେ କି ଭବିଷ୍ୟତରେ ମଧ୍ୟ ପାଇବେ କି ନାହିଁ ମୋର ସନ୍ଦେହ ଅଛି। ଏଇଭଳି ସ୍ନେହ ଶ୍ରଦ୍ଧାର ଉତ୍ତର କ'ଣ ଏ ଭିଡ଼ିଓ ବାର୍ତ୍ତା ଯେ ମୁଁ ପଠାଉଛି ତୁମ କଥା ବୁଝିବା ପାଇଁ? ସେ କ'ଣ ବୁଝିଲେ? ଯାଇକି ଗହଳି କଲେ, ତା ଭିତରେ ପଶିଗଲେ, ଫୁଲ ଚନ୍ଦନରେ ପୂଜା ପାଇଲେ, ପାଦସ୍ପର୍ଶ ହେଲା, ଆଶୀର୍ବାଦ କଲେ ଏବଂ କାଗଜ ମେଞ୍ଚ ଧରି ଆସିଲେ, କହିଲା 7 ଦିନ ଭିତରେ ଏ କାମ ହେଇଯିବ। ଏ କଥା ବୁଝିବା ପାଇଁ କ'ଣ ଆମ ସରକାରର ବ୍ୟବସ୍ଥା ନାହିଁ? ଇଏ ଗୋଟେ ଅଭିନବ ଉପାୟ ଯେଉଁଥିରେ କି 40 କୋଟି ଟଙ୍କା ଖର୍ଚ୍ଚ ହେବ? ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଆପଣମାନେ ତାଙ୍କ ପାଇଁ ଓକିଲାତି କରୁଛନ୍ତି, ବର୍ତ୍ତମାନ ଆପଣଙ୍କ ଜାତିଭାଇ ହିସାବରେ ମୋ ପାଇଁ ଓକିଲାତି କରିବା କଥା, ଆପଣ ତାଙ୍କ ପାଇଁ କ'ଣ ଓକିଲାତି କରୁଛନ୍ତି? ନା ଆପଣଙ୍କର ଧନ୍ୟବାଦ, ମୁଁ କୃତଜ୍ଞ ଆପଣଙ୍କର ପ୍ରଶଂସା ପାଇଁ ମୁଁ କୃତଜ୍ଞ। ଦଳର ଶୀର୍ଷ ନେତୃତ୍ୱକୁ ପରାମର୍ଶ ଦେବାରେ କିଛି ଅସୁବିଧା ଅଛି କି? ଦଳୀୟ ଫୋରମଟା କୋଉଠି ଅଛି କହୁନାହାନ୍ତି? ତୃତୀୟ ନବୀନ ନିବାସ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଲେ ମୁଖ୍ୟମନ୍ତ୍ରୀ ଦଉଛନ୍ତି କି? ପଚାରି ବୁଝୁନାହାନ୍ତି ଆପଣଙ୍କର ଅନୁସନ୍ଧାନ ଗୁଡ଼ା କୁଆଡ଼େ ହେଉଛି? ଆପଣ ଯେଉଁ କଥାକୁ ଅନୁସନ୍ଧାନ କରିବା କଥା ଆପଣ ଯେ ଟାଇମ୍ ମାଗି ବୁଝୁନାହାନ୍ତି? ନା ଆପଣ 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 ଜଣେ ତାଙ୍କର ବହୁତ ଗେହ୍ଲା ସାମ୍ବାଦିକ ହିସାବରେ ତାଙ୍କୁ ଟାଇମ୍ ମାଗି ଦେଖନ୍ତୁ ସମୟ ପାଉଛନ୍ତି କି ନାହିଁ? ମୁଁ ପଚାର ମୁଁ କହିଲି ପରା ଆପଣ କାହିଁକି ଅଯଥାର ସମୟ ନଷ୍ଟ କରୁଛନ୍ତି? ମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇପାରିବେନି ମୁଁ ସମ୍ପାଦକ ରହିବି କି ଦଳରେ ରହିବି। ତାଙ୍କୁ ଯେଉଁଟା ସୁହାଉଛି ସେ ରଜାଘର ଲୋକ ସଦାବେଳେ ସମସ୍ତଙ୍କୁ ପ୍ରଜା ବୋଲି ଭାବନ୍ତି, ମୁଁ ସେଥିରେ ସେଭଳିଆ ପ୍ରଜା କି ନାଗରିକ ନୁହେଁ। ମୁଁ ତାଙ୍କୁ ସମ୍ମାନର ସହିତ କହିବାକୁ ଚାହେଁ ଯେ ତାଙ୍କର ଅସହାୟ ବୋଧ ଦେଖିକି ମୁଁ ଅତ୍ୟନ୍ତ ଦୁଃଖିତ, କାରଣ ସେମାନେ ସବୁ ଅନୁଭବୀ ଲୋକ, ବିଜୁ ଜନତା ଦଳଟି କାହାର ପୈତୃକ ସମ୍ପତ୍ତି ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଗ୍ୟବାନ ଯେ ଏ ଦଳକୁ ବହୁତ ଲୋକ ସମର୍ଥନ କରୁଛନ୍ତି, କିନ୍ତୁ ଗୋଟିଏ କଥା,
ଆପଣ ସୂଚାଇ ଦେବାରେ କିଛି ପାପ ହେଲା କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବର୍ଷକ ତଳେ ଯେଉଁ ଗ୍ରହଣଯୋଗ୍ୟତା ଥିଲା ସେଇଟା କାହିଁକି ଟିକେ ଟିକେ କମି କମି ଯାଉଛି? ଏଇଟା ତ ଆମେ କହୁନୁ, ଇଣ୍ଡିଆ ଟୁଡେର ମ୍ୟାଗାଜିନ୍ରେ ଯେଉଁ ବାହାରିଥିଲା ସର୍ଭେ 78% ଲୋକ ସମର୍ଥନ କରୁଥିବା ବେଳେ ତା ପରବର୍ତ୍ତୀ ସମୟରେ 73% ଖସିଲା, ତାପରେ ପୁଣି ତାହା 61% ଖସିଛି ବୋଲି ଇଣ୍ଡିଆ ଟୁଡେରେ ପ୍ରକାଶ ପାଇଛି। ଯଦି ଏଇ କଥାଟି ରହିଛି ଆମ ଦଳ ତରଫରୁ, ଏହା କାହିଁକି ହେଉଛି, ସେ ବିଷୟରେ କିଛି ତର୍ଜମା ହେଉଛି କି? ଆମର କ'ଣ କିଛି ଦୋଷ ଦୁର୍ବଳତା ନାହିଁ? ଏକଥା ସୂଚାଇ ଦେବାଟା କ'ଣ ଦଳ ବିରୋଧୀ କାର୍ଯ୍ୟ ନା ଗୋଟେ ବିପଦ ଆସୁଛି ବୋଲି ଆମେ ଯଦି ଭାବିବା ତାକୁ କେମିତି ପ୍ରତିହତ କରିବା, ସେଥିପାଇଁ ପ୍ରସ୍ତୁତ ହେବା, ମୁଁ ଦଳ ବିରୋଧରେ ଗଲି ନା ଦଳର କଲ୍ୟାଣ କଲି, ଏଇଟା ଆପଣମାନେ ବିଚାର କରନ୍ତୁ। ସେମାନେ ଯଦି ବିଚାର କରିପାରୁନାହାନ୍ତି, ଖାଲି ହଁ ମାରିବାଟା ଯଦି ଏକ ଶୃଙ୍ଖଳିତ କାର୍ଯ୍ୟକ୍ରମ ବା କର୍ମୀର କାମ ବୋଲି ଆପଣ ଭାବୁଥିବେ, ମୁଁ ସେମିତି ହଁ ମାରିବା କର୍ମୀ ନୁହେଁ। ମୁଁ କୌଣସି ଦଳ ବିରୁଦ୍ଧରେ କେବେ ଯାଇନାହିଁ। ଦଳ ତାକୁ ମୋ କ'ଣ ଭାବିକି ମୋତେ କେତେବେଳେ ବାହାର କରିଦେଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେତେଦିନ ପର୍ଯ୍ୟନ୍ତ ମୁଁ ଯେଉଁ ଦଳରେ ଥାଏ, ସେଇ ଦଳର କଲ୍ୟାଣ କିପରି ହେବ, ସେଇ ଦଳ କିପରି ଅଧିକ ଗ୍ରହଣୀୟ ହେବ, ସେଇ ଦଳର ଲୋକ ସମର୍ଥନ କିପରି ବଢ଼ିବ, ଶାସନରେ କିପରି ଶୃଙ୍ଖଳା ଆସିବ, ସେସବୁ କଥା କହିବା ପାଇଁ ମୋର ଛୋଟିଆ ବୁଦ୍ଧିରୁ ମୁଁ କହିଥାଏ। ତାକୁ କିଏ ଗ୍ରହଣ କରୁ କିମ୍ବା ନ କରୁ, ଅନ୍ତତଃ ପକ୍ଷେ ମୋର ବିବେକ ଶାନ୍ତି ଦେଉଛି, ମୋର ଆତ୍ମା ଶାନ୍ତି ପାଉଛି ଯେ ମୁଁ ଏଇ ଦଳର ଏଇ ଛୋଟିଆ ଛୋଟିଆ ଅସୁବିଧା ସମୟରେ ମୁଁ ଏଗୁଡ଼ାକୁ ଉଲ୍ଲେଖ କରିଥିଲି। ତାକୁ ସେ ମାନିବେ ନ ମାନିବେ ତା ତାଙ୍କ ଉପରେ କଥା, କିନ୍ତୁ ଅନୁଶାସନଟା କେଉଁଠି ମୋର ଗଲା? ମୁଁ 5 ସଚିବ ରାଜନୀତି କରିପାରିବେ ନାହିଁ ସଚିବ ଥାଇକି, ଏକଥା ତ ସିଧା କହୁଛି। କେତେଜଣ କହୁଛନ୍ତି ଆସୁନାହାନ୍ତି? ମୋର ଯାହା ଖବର, ତଳସ୍ତରର ବିଜେଡ଼ିର କର୍ମୀମାନେ ମୋ କଥାକୁ ସମର୍ଥନ ଦେଉଛନ୍ତି, କିନ୍ତୁ ଦଳଟାକୁ କିଛି ମୁଷ୍ଟିମୟ ଲୋକ ଯଦି ନିଜର କବ୍ଜା କରି ଜମିଦାରୀ ବା ଜାଗିରଦାରୀ କରି ସବୁ କଥା ମୁଖ୍ୟମନ୍ତ୍ରୀଙ୍କ ନାଁରେ ଟାଳି ଦେଇ ସବୁ ତାକୁ ଚଲେଇବେ, ଏ କଥା ଗ୍ରହଣୀୟ ନୁହେଁ। ଏଇଟା କ'ଣ ଆପଣ ଅନୁଭବ କରୁନାହାନ୍ତି ଯେ ମୋତେ କହୁଛନ୍ତି? ମୋତେ କାଇଁ ପଚାରୁଛନ୍ତି ଏ ପ୍ରଶ୍ନ? ନିଲମ୍ବନ କରିବାର ଅଧିକାର ତାଙ୍କର ଅଛି, ସେ କରିଦେବେ। ଦଳ ମୁଁ କାଇଁ ଛାଡ଼ିବି? ମୁଁ ବା କହିଲି ଏ ଦଳଟି ତ କାହାର ପୈତୃକ ସମ୍ପତ୍ତି ନୁହେଁ। ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ବହୁତ ଗୁଡ଼ିଏ ସଫଳତାର ଈର୍ଷଣୀୟ ସଫଳତାର ଅଧିକାରୀ ହୋଇଛି। ସେଥିପାଇଁ ନବୀନ ବାବୁଙ୍କୁ ମୁଁ ଅତ୍ୟନ୍ତ ଭାଗ୍ୟବାନ ରାଜନେତା ହିସାବରେ ମଧ୍ୟ ଆପଣଙ୍କ ଆଗରେ ଉପସ୍ଥାପିତ କଲି। ଏ ଦଳରେ ଥାଇ ମୁଁ ଗର୍ବ ଅନୁଭବ କରୁଛି, କିନ୍ତୁ ଏତେ ସଫଳ ଦଳ, ଏତେ ଶକ୍ତିଶାଳୀ ଦଳ, ଏତେ ଭଲ ଶାସନ ଦେଉଥିବା ଦଳ ବିରୁଦ୍ଧରେ ଯେତେବେଳେ କେହି କିଛି ସ୍ୱର ଉତ୍ତୋଳନ କରୁଛି, ଯେତେବେଳେ ନିଜେ ଅନୁଭବରୁ ମୁଁ କିଛି ଅଡ଼ୁଆ ଜିନିଷ ଦେଖୁଛି, ତାକୁ ଦୃଷ୍ଟି ଆକର୍ଷଣ କରିବା କ'ଣ ଗୋଟିଏ ପାପ? ସେଇଟା ଯଦି ଅନୁଶାସନଶୀଳତା ହେଲା ମୁଁ ନାଚାର। ଏବେ ବି ମୁଁ କହୁଛି ଦଳ ଶକ୍ତିଶାଳୀ ଦଳ ଅଛି, ଆମେ କିନ୍ତୁ ନାହିଁରେ ତେଲ ଦେଇ ବସିବା ନାହିଁ ଯେ ଆମର ବିକଳ୍ପ ନାହିଁ, ଆମକୁ କେହି ବିରୋଧ କରିପାରିବେ ନାହିଁ, ଆମକୁ କେହି ହରାଇ ପାରିବେ ନାହିଁ, ସେଥିପାଇଁ ଆମେ ଯାହା ଚାହିଁବା ତାହା କରିପାରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହୁନାହାନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୌଣସି ଅସୁବିଧାର ସୁଯୋଗ ନେଇ ମୁଷ୍ଟିମୟ ଲୋକ ଦଳ ନାଁରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେଉଁ ଅବାଧ କ୍ଷମତା ବ୍ୟବହାର କରୁଛନ୍ତି ବା ଉପଭୋଗ କରୁଛନ୍ତି, ସେଇଟା ବାରାନ୍ତରରେ ଦଳ ପ୍ରତି ବିପଦ ହୋଇପାରେ ବୋଲି ମୁଁ ଆଗୁଆ ସୂଚନା ଦେଲି। ଏକଥା କହିବାଟା ଦଳ ବିରୁଦ୍ଧରେ ନୁହେଁ, ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ, ଦଳକୁ ବିପଦଗାମୀ ହେବାରୁ ରୋକିବା ପାଇଁ ଏକଥା କହିବାକୁ ପଡ଼ୁଛି।